ହାଲୋ ସାଙ୍ଗମାନେ, ବଡ଼ ନାନୀ ସାନ ନାନୀ ଆଜି ଥାନ୍ତି ମୋ ସାଙ୍ଗରେ। ମୁଁ ଟିକେ ଦୋଳି ଖେଳିଲି। ମୁଁ ଯେଉଁ ମଥା କାମୁଛନ୍ତି ବଛା ହେଉଛି, ମୁଁ ହେଲେ କିନ୍ତୁ ଆପି ଆପି ଯାଉଛି। ଚାଲ ଯିବା। ଏଗ ହରିଣ ଗୁଡ଼ା ଖାଉଛନ୍ତି, ଚଲୁଛନ୍ତି। ମୁଁ ଟିକେ କୁମିର ଉପରେ ବସିଲି। ଟିକେ ଦୋଳିରେ ବସିଲି। ମୁଁ ଟିକେ ଦୋଳିରେ ବସିଲି। ତାପରେ ମୁଁ ଆଉ ଟିକେ ଦୋଳି ଖେଳିଲି। ତାପରେ ମୁଁ ଗଲି।